ରାତିରେ ଟିକେ ହଗିବାକୁ ବି ଦେବେନି। ଯାଇ ଦେଖେ। আবে পুষ্পা তু আরে এই গৃহ গদা উপরে বসে নিরীহ অমরি উদাহরণ কাই হানি পকাউଛୁ? ଏ ପୁଷ୍ପା ପୁଷ୍ପାରାଜ ତୋ ପାଇଁ କି ପଛ କଥା ଭୋକିବ ନାହିଁ ସାଲା। ପୁଷ୍ପା ତ ଭୋକିବାକୁ ମନା କଲେ, ଆମେ ହିଁ ତାଙ୍କ କାହାଣୀ କହୁଛୁ। ଚାଇନା ଦୁନିଆରେ ସବୁ ଜିନିଷର ଜାଳଣା ବାଇ ବନଉଥିବା ଦେଶ ଚାଇନା। ପିଚାରୁ ବୁଦ୍ଧି କାଢ଼ି 2.5 ଦିନରେ ଯେଉଁ ସବୁ ବିଲ୍ଡିଂ ଠିଆ ହେଉଛି, ସେଥିରେ ଯେଉଁ ସବୁ ରଡ୍ ଲାଗୁଛି ତାର ନାଁ ହେଉଛି ଅମରି। ଏହା ବହୁତ ମଜବୁତ। ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ। ଏହି ଅମରି ବୁଦା କେବଳ ଓଲଟାବୁଦା ଜଙ୍ଗଲରେ ହିଁ ମିଳେ। ଆଉ ସେଇଥିପାଇଁ ଆମ ପୁଷ୍ପାଙ୍କ ଆଖି ଓଲଟାବୁଦା ଜଙ୍ଗଲ।